କମ୍ ସମୟରେ ଆଉ ପୁରାପୁରି କମ୍ ତେଲରେ ଯଦି କିଛି ଡିଫରେଣ୍ଟ ନୂଆ ଆଉ ଟେଷ୍ଟି ରେସିପି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ପୁରା ନିହାତି ଦେଖିନିଅନ୍ତୁ। ଘରେ ଯେକୌଣସି ଟାଇମ୍ରେ କିଛି ଡିଫରେଣ୍ଟ ରେସିପି ବିନା ତେଲରେ ବା ବହୁତ କମ୍ ତେଲରେ ଟ୍ରାଏ କରିବା ପାଇଁ ଚାହୁଁଥିଲେ ଏଇ ରେସିପିକୁ ନିହାତି ବନେଇବେ। ଯେକୌଣସି ଚଟନି ଆଉ ଟମାଟୋ ସସ୍ ସହିତ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ଏକୁ ବନେଇବା ପାଇଁ ଆଗ ଆମେ ଏଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯିବା। ଆଉ ଗୋଟେ ଛୋଟ ବାଉଲ୍ରେ ମାପିକି ମୁଁ ଏଠି ଗୋଟେ ବାଉଲ୍ ସୁଜି ଦେଇଦେଉଛି। ଆଉ ସେ ସେମ୍ ବାଉଲ୍ରେ ମାପିକି ଅଧା ବାଉଲ୍ ପାଖାପାଖି ଏଠି ମୁଁ ଗାଜର ଦେଉଛି। ଗାଜର ଆଉ ସୁଜି ଦୁଇଟା ଯାକ ଦେହ ପାଇଁ ବହୁତ ହି ଭଲ। ଆଉ ସେ ସେମ୍ ବାଉଲ୍ରେ ଆମେ ମାପିକି ଗୋଟେ ବାଉଲ୍ ପାଣି ଦେଇଦେବା। ଗୋଟେ ଛୋଟ ଚାମଚ ନେଇଯିବା ଆଉ ସବୁ ଜିନିଷକୁ ଭଲକି ମିକ୍ସ କରିନେବା। ଆଉ ଟିକେ ସମୟ ପାଇଁ ସୁଜିକୁ ଫୁଲିବା ପାଇଁ ଛାଡ଼ିଦେବା। କଭର କରିକି 4-5 ମିନିଟ୍ ଛାଡ଼ି ସାରିଲା ପରେ ଏବେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ଯଦି ଧନିଆ ପତ୍ର ନାହିଁ ଆପଣ ଭୃଷୁଙ୍ଗ ପତ୍ର ମଧ୍ୟ ଦେଇପାରିବେ, କିନ୍ତୁ କ୍ୱାଣ୍ଟିଟି କମ୍ ରଖିକି ଦେବେ। ଏବେ ଏଠି 2 କଞ୍ଚା ଲଙ୍କା ନେଇଛି, ତାକୁ ଭାଙ୍ଗିକି ଏଥିରେ ଦେଇଦେଉଛି। କଞ୍ଚା ଲଙ୍କାର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। 1-2 ଛୋଟ ସାଇଜ୍ର ଅଦା ଖଣ୍ଡ ଏଥିରେ ଦେଇଦେବା ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆଉ ଥରେ ଚାମଚରେ ସବୁ ଜିନିଷକୁ ହାଲକା ଟିକେ ଖାଲି ମିକ୍ସ କରିନେବା। ଯେଉଁ ବାଉଲ୍ରେ ଆମେ ସୁଜିକୁ ମାପିକି ନେଇଥିଲେ ସେଇ ବାଉଲ୍ରେ ହାଫ୍ ବାଉଲ୍ ପାଖାପାଖି ମୁଁ ଏଠି ବେସନ ନେଇଛି, ତାକୁ ମଧ୍ୟ ଏଇ ସୁଜିରେ ଦେଇଦେଉଛି। ସେ ବେସନ ମାପରେ ଅଧା ବାଉଲ୍ ପାଣି ଦେଇଦେବା, ତା'ପରେ ଛୋଟ ଚାମଚରେ ହାଲକା ଟିକେକୁ ମିକ୍ସ କରିନେବା। ଏବେ ଏଇଠି ମୁଁ ନେଇଯାଉଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ଯେଉଁଥିରେ ମସଲା ବାଟିକି ନେଇଥାନ୍ତି ଆଉ ମିକ୍ସ କରିକି ରଖିଥିବା ସେ ସୁଜି ବେସନର ମିକ୍ସଚର୍କୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଥିରେ ଆଉ ପାଣି ବିଲକୁଲ ବି ଦେବାନି ଆଉ ତାପରେ ଉପରୁ କଭର ବନ୍ଦ କରିକି ଏକ ଗୋଟେ ଥର ବଢ଼ିଆସେ ପୁରା ଗ୍ରାଇଣ୍ଡ କରିନେବା, ଯାହାଫଳରେ ଗାଜର ଆମେ ଦେଇଥିବା ଲଙ୍କା ଅଦା ସବୁ ଜିନିଷ ଭଲସେ ମିଶିଯିବ। ପୁରା ଚିକଣ କରିକି ଏଠି ଗ୍ରାଇଣ୍ଡ କରିସାରିଲା ପରେ ଉପରୁ କଭର ବାହାର କରିକି ଦେଖାଉଛି, ଦେଖନ୍ତୁ ଉପରେ ଧୀରେ ଧୀରେ ବବଲ୍ସ ଆସିଯାଇଛି, ମାନେ ଏଇଟା ବହୁତ ହି ବଢ଼ିଆସେ ମିଶିଯାଇଛି ଆଉ ଗ୍ରାଇଣ୍ଡ ମଧ୍ୟ ହୋଇଯାଇଛି। ଏବେ ଏଥିରେ 1-2 ମୁଁ ବେକିଂ ସୋଡ଼ା ଦେଇଦେଉଛି, ଯାହାଫଳରେ ଏଇଟା ଫୁଲିବ ମଧ୍ୟ ଆଉ ଭିତରୁ ବହୁତ ହି ବଢ଼ିଆ ସ୍ପଞ୍ଜି ହେବ। ଏଇଥିରେ ହିଁ ଭଲସେ ଏକୁ ମିକ୍ସ କରିନେବା। ଏପଟେ ମୁଁ ନେଇଯାଉଛି ଗୋଟେ ବଡ଼ ସାଇଜ୍ର କେକ୍ଟିନ୍, ଆଗ ଭଲକି ତେଲ ଲଗାଇକି ଚାରିପଟକୁ ଗ୍ରୀସ୍ କରିନେବା। ଯଦି ଆପଣଙ୍କ ପାଖରେ କେକ୍ଟିନ୍ ନାହିଁ, ଯେକୌଣସି ଗୋଟେ ଥାଳି ବାଉଲ୍ ନେଇପାରିବେ, ସେଥିରେ ମିକ୍ସଚର୍କୁ ଆଡ଼୍ କରିନେବା। ଆଉ ତାପରେ ଆମେ ନେଇଯିବା ଗୋଟେ କଡ଼େଇ, ଆଉ କଡ଼େଇରେ ମୁଁ ଦେଇଦେଉଛି ପାଣି, ଉପରୁ ଗୋଟେ ଷ୍ଟାଣ୍ଡ ଲଗାଇ ନେବା ଆଉ ବନେଇକି ରଖିଥିବା ସେ କେକ୍ଟିନ୍କୁ ଏହା ଉପରେ ରଖିଦେବା। ପାଖାପାଖି 5-6 ମିନିଟ୍ ପାଇଁ ଏକୁ ଆମେ ଷ୍ଟିମ୍ କରିକି ନେବା। 5-6 ମିନିଟ୍ ଭିତରେ ଏଇଟା ବଢ଼ିଆସେ ବନିଯିବ। ମିଡିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ଉପରୁ କଭର କରିକି ଷ୍ଟିମ୍ କରିସାରିଲା ପରେ ଏବେ ଉପରୁ ହାତ ଲଗାଇକି ଦେଖାଉଛି, ଦେଖନ୍ତୁ ହାତରେ ଏଇଟା ବିଲକୁଲ ବି ଚିପକୁନି। ହାତ ଲଗାଇକି ଗୋଟେ ଥର ଚେକ୍ କରିନେବେ, ହାତରେ ଯଦି ଏଇଟା ଜମା ବି ଲାଗୁନି ତା'ମାନେ ଏଇଟା ଭଲସେ ସିଝିଯାଇଛି। ଏବେ ଆମେ ଏଥିରକୁ ବାହାର କରିନେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ଥଣ୍ଡା ହେଲା ପରେ ଦେଖିବେ ସାଇଡ଼୍ଗୁଡ଼ିକ ଧୀରେ ଧୀରେ ଛାଡ଼ି ଆସିବ। ସାଇଡ଼୍ଗୁଡ଼ିକ ଛାଡ଼ି ଆସିଲା ପରେ ହାତରେ ଧୀରେ ସେକୁ ଓଲଟେଇ ନେବେ, ଦେଖିବେ ବହୁତ ହି ଇଜି ପ୍ରୋସେସ୍ରେ ଏଇଟା ବାହାରି ଆସିବ। ଦେଖନ୍ତୁ କେତେ ସ୍ପଞ୍ଜି ବନିଛି, ମଝିରେ ମଝିରେ ଗୋଟେ ଗୋଟେ କଣା ମଧ୍ୟ ଦେଖାଯାଉଛି, ତା'ମାନେ ଏଇଟା ଭଲସେ ସିଝି ଯାଇଛି। ଏବେ ଆମେ ଏକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରିକି କାଟିଦେବା। ମୁଁ ଏଠି ସ୍କୋୟାର ପିସ୍ କରିକି କାଟି ନେଉଛି, ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇକି ଏକୁ କାଟିପାରିବେ, କିନ୍ତୁ ଏଇଭଳିଆ ଭାବରେ ସଫ୍ଟ ଆଉ ସ୍ପଞ୍ଜି ବନେଇବା ପାଇଁ ପୁରା ଟିପ୍ ସହିତ ଆପଣ ଏକୁ ବନେଇକି ଦେଖିବେ। ଦେଖିବେ ବିନା ତେଲରେ ଏଇଟା ଖାଇବା ପାଇଁ ବହୁତ ହି ସୁଆଦିଆ ହେବ। ସବୁ ପିସ୍ ଗୁଡ଼ିକୁ କାଟି ସାରିଲା ପରେ ଆପଣ ଚାହିଁଲେ ଏକୁ ଏମିତି ବି ଖାଇପାରିବେ, କିନ୍ତୁ ମୁଁ ଏକୁ ଆଉ ଟିକେ ଚଟପଟ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଆଉ ଗୋଟେ ଷ୍ଟେପ୍ ଆଗକୁ କରିକି ଦେଖାଇବି। ସେଥିପାଇଁ ଆମେ ଆଉ ଗୋଟେ କଡ଼େଇ ବସେଇ ନେବା, ସେଥିରେ 2 ଛୋଟ ଚାମଚ ଏଇଠି ମୁଁ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହୋଇଆସିଲେ ଅଳ୍ପ କିଛି ରାଶି ଦେଇକି ଆମେ କାଟିକି ରଖିଥିବା ସେ ସ୍କୋୟାର ପିସ୍ ଗୁଡ଼ିକୁ ଏଥିରେ ଦେଇଦେବା। 1 ଛୋଟ ଚାମଚ ସୋରିଷ ମୁଁ ଏଠି ନେଇଛି, ତାକୁ ଏଠି ତେଲରେ ଦେଇଦେଉଛି, ଯେଉଁଟା ପ୍ରଥମରେ ଦେବାକୁ ମୁଁ ଭୁଲି ଯାଇଥିଲି। ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବା, ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବା। ତା ସାଙ୍ଗରେ ମୁଁ ଏଠି ଦେଉଛି ଅଳ୍ପ କିଛି ଧନିଆ ପତ୍ର, ଧନିଆ ପତ୍ର ସହିତ 1-2 କଞ୍ଚା ଲଙ୍କା ମଧ୍ୟ ଆମେ ଏଠି ପକାଇଦେବା, ଯାହାଫଳରେ ଟେଷ୍ଟ ବହୁତ ହି ଭଲ ଆସିବ। ସବୁ ଜିନିଷକୁ ଭଲକି ମିକ୍ସ କରିକି 1-2 ପର୍ଯ୍ୟନ୍ତ ଏକୁ ତେଲରୁ 2 ସାଇଡ଼୍ରୁ ଟିକେ ଭାଜି ନେବା। 2-3 ପରେ ଏହାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି, ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି ଆଉ ହାଲକା ଚଟପଟା ମଧ୍ୟ ହୋଇଯାଇଛି। ଗରମ ଗରମ ମୁଁ ଏକ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଯଦି ବହୁତ ହି କମ୍ ସମୟ ଭିତରେ ଆଉ ବହୁତ ହି କମ୍ ତେଲରେ କିଛି ଡିଫରେଣ୍ଟ ଚଟପଟା ଆଉ ଛୁଆମାନଙ୍କୁ ଟିଫିନ୍ ଦେବା ପାଇଁ କିଛି ଭଲ ରେସିପି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରି ଦେଖିବେ। ଭିତରୁ ପୁରାପୁରି ସଫ୍ଟ ଆଉ ସ୍ପଞ୍ଜି ବନିଛି, ଖାଇବା ପାଇଁ ଯେକୌଣସି ଚଟନି ଟମାଟୋ ସସ୍ ସହିତ ବହୁତ ହି ବଢ଼ିଆ ଲାଗିବ।